हाय सांगମାନେ ସ୍ୱାଗତ କରୁଛି ଜିସ୍ ଅନଲାଇନ୍ ଜୋନ୍। ଆଜି ଆମେ ଦେଖିବା ଓଟିଟିର ଆଡମିଟ୍ କାର୍ଡ କେମିତି ଡାଉନଲୋଡ୍ କରିବେ। ବର୍ତ୍ତମାନ ଆଡମିଟ୍ କାର୍ଡ ଆସିଯାଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଗୁଗଲ୍ ଓପନ୍ କରିବେ। ଗୁଗଲ୍ ଓପନ୍ କଲା ପରେ ଓଟିଟି ଆଡମିଟ୍ କାର୍ଡ ବୋଲିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଯେଉଁ ଫାର୍ଷ୍ଟ ୱେବସାଇଟ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆସୋସିଏଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କିଛି ସମୟ ସେ ପ୍ରୋସେସିଂ ନେବ। ତାପରେ ଦେଖିପାରୁଥିବେ ଫୋନରେ ମଧ୍ୟ ଡେସ୍କଟପ୍ ମୋଡ୍ କଲେ ବି ହେଇଯିବ। ଯେଉଁ ଆମର ଲିଙ୍କ୍ ଚାଲିଛି ଦେଖିପାରୁଥିବେ, ଏଇଟା ଯେଉଁ ଡାଉନଲୋଡ୍ ଓଟିଟି 2026 ଆଡମିଟ୍ କାର୍ଡ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସେ ଆପଣଙ୍କୁ ମୋବାଇଲ ନମ୍ବର, ଇମେଲ୍ ଆଇଡି, ପାସୱାର୍ଡ ଏଣ୍ଟର କରିବାକୁ କହିବେ। କ୍ୟାପଚର କରିକି ଲଗ୍ଇନ୍ କରିବେ। ତ ମୁଁ ଫୋନ୍ ନମ୍ବର ଏଣ୍ଟର କରିଦେଉଛି। ମୋ ପାସୱାର୍ଡ କ୍ୟାପଚର ଏଣ୍ଟର କରିଦେଉଛି। ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖିପାରୁଥିବେ ସେ ବର୍ତ୍ତମାନ ଆସିଯାଇଛି ନେମ୍ ଆଉଟଡୋର ଆପ୍ଲିକେସନ୍। ତାପରେ ଦେଖିପାରୁଥିବେ ଏଠି ଡାଉନଲୋଡ୍ ଆଡମିଟ୍ କାର୍ଡ ବୋଲିକରି ଅଛି। ଯଦି ଏକ୍ଜାମ୍ ସେଡ୍ୟୁଲ୍ ଆମର 28 ଜୁନ୍ 2026 ସଣ୍ଡେ ଦିନ ଅଛି। ଆଡମିଟ୍ କାର୍ଡ ଡାଉନଲୋଡ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏ ପ୍ରକାର ସେ ଡାଉନଲୋଡ୍ ହେଇଯିବ। ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ନେମ୍, କୋଉ ପେପର ଆଉ ଏକ୍ଜାମ୍ ସେଣ୍ଟର କୋଉଠି ଅଛି, ସବୁକିଛି। ଆଉ ଏକ୍ଜାମ୍ ଡେଟ୍ ଟାଇମ୍ 2ଟାରୁ 4ଟା ପର୍ଯ୍ୟନ୍ତ ଅଛି। ଏ ପ୍ରକାର କରିପାରିବେ। ଆଉ ସେଭ୍ ଆଣ୍ଡ ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ନିଜ ନିଜର ଆଡମିଟ୍ କାର୍ଡକୁ ସେଭ୍ ଆଣ୍ଡ ବା ପ୍ରିଣ୍ଟ କରିପାରିବେ। ଯେମିତିକି ମୁଁ ସେଭ୍ କରିକି ପ୍ରିଣ୍ଟ କରିପାରିବି।